हाय फ्रेंड्स, गुड इवनिंग, नमस्कार। आज हूँ गुरुवार संध्या। आज संध्या समय अनेक खबर गुड़िक आसीचे। भुवनेश्वर उधार होता मुंडविहीन शबर मिलला परिचय, दुई गिरफ। या सहित जात्रा भेलियान दामपंडा असुस्थ। भुवनेश्वर कटक मध्य हेब रिंग रोड रास्ता। या सहित मेट्रो लाइन को मिलला ना अनुमति। अनेक गुरुत्वपूर्ण खबर गुड़िक रही। चीन अवतरण कला मंगल पृष्ठ से। हीपर बड़ खबर हिसाब से राज्य में पुणि थे बढ़ला पेट्रोल दर। तेणु आप भिडियो संपूर्ण देखिले आज संध्यार सब खबर गुड़िक जापारे। डेली डेली यही नुआ नुआ अपडेट पाया आम चैनल को सब्सक्राइब करनी, बेल आइकन प्रेस कर दिंतु, जहाँफल जब भी नुआ नुआ भिडियो आसो आप सर्वप्रथमे देखिपारे। नंबर एक, भुवनेश्वर मिलता कटामुंडर रहस्य खोली। कटामुंड मिलवा सहित दुईज को गिरफ्त कर पुलिस। या सहित महिला परिचय मिल पारी। चंदका दासपुर में महिला कटामुंड हत्या घटन पुलिस को एवं बड़ सफलता मिली। भरतपुर फॉरेस्ट रिजर्व जंगल पुलिस कटामुंड को ठाब कर। मुंडविहीन महिला मृतदेह मिलवा घटन पुलिस मृतदेह महिला परिचय पाई। कमिशनरेट पुलिस पक्ष एने सूचना दी जाए। सूचना अनुसार महिला परिचय पाइबा दुईज अभियुक्त को अटक रखा जाए। महिला मंचेश्वर अंचल जमापड़े। तेज दुईज अभियुक्त को पुलिस घटनास्थल को नहीं क्राइम्र सीन रिक्रिएसन करोठे अभियुक्त कटामुंड पकड़ते। यापर से सहित दुईज अभियुक्त देखाई केव मरण करते। परकिया प्रीति मुंड कटा जा प्रश्न उठू। तेज धरा पड़ा दुई अभियुक्त सहित महिला संपर्क था। जड़े युवक पाखे रोते अन्य जड़े जावासवा कर दुईज सहित संपर्क रखिथ हत्याकांड घटी सन्देह कर। तेबे यही हत्याकांडर कारण प्रेस मीट्रे पुलिस खुलासा करियो बोली चंदका थाना फोरेंसिक टीम डीसीपी कहिचंती। नंबर दुई, धरा पड़े हत्या अभियुक्त दंपति। धरा पड़े हत्या अभियुक्त दंपति भुवनेश्वर रु गुप्तेश्वर जीवाई गाड़ी भड़ार नहीं ड्राइवर को हत्या करी लोड करते कार। यही दंपति को पुलिस गिरफ्त कर। राउरकेलार एक होटेल रु दुई अभियुक्त को बोरीगमा पुलिस गिरफ्त कर कोर्ट चलाण कर। अभियुक्त युवक और युवती घर जाजपुर अंचल बोली सूचना मिली। तेज कोरापुट एसपी सूचना अनुसार निकट गोटे कार सहित तीनो मोबाइल को जबत कर। जानुरी 24 तारीख युवक युवती दंपतीर परिचय दे भुवनेश्वर सुधीर साहू का कार भड़ा कर गुप्तेश्वर बाहरी। सुधीर गाड़ी नहीं लुटेरा दंपति सहित जाता बेले जनवरी 25 तारीख फोन स्विच ऑफ देखाइला। यापर पर लोके खंडगिरी थाना एतला देवापर गाड़ी जीपीआरएस ट्राक कर कोरापुट बोरीगमा ठार ठाब कर पुलिस। यार दिनक पर जानुरी 27 बोरीगमा छतरला निकटर सुधीर का मृतदेह उद्धार करार सुधीर पर्स मिल ना। यापर गाड़ी भड़ार नहीं युवक युवती परिचय पुलिस पाई ना। तेज बोरीगमा पुलिस छानबीन कर काली राउरकेलार यही हत्या और लुटेरा अभियुक्त को गिरफ्त करिबारे पुलिस सफल हो। नंबर तीन, जात्रा भेलियान दामपंडा पुणी थर असुस्थ। जात्रा अभिनेता दामपंडा पुणी थर असुस्थ होते। गुरुतर अवस्था कटक आचार्य हरिहर कैंसर हस्पिटाल भर्ती कराईठे चिकित्सा जारी रही। अवस्था उद्वेगजनक रही डाक्तर सूचना देते। मिलता सूचना अनुसार गत वर्ष ते दामपंडा लिभर कैंसर में आक्रांत होता जमापड़ा। एथलागे से जात्रा छाड़ी चिकित्सा कराइले आरोग्य भी होते। मात्र एवं पुणी थे से ब्रेन कैंसर में आक्रांत हो। गत एक तारिखर से चिकित्सित होती। तेज गत दुई दिन हम तक स्वास्थ्यावस्था अधिक उद्वेगजनक रही जमापड़े। आज तक ब्रेन स्कानिंग सूचना मिली। कैंसर जो जात्रा छाड़ापर प्रथम चिकित्सा को से अधिक गुरुत्व देते। कारण संचित अर्थ खर्च करते प्रथम थरपाई आरोग्य होगापी प्राय 20 लक्ष अधिक टंका खर्च करते। मात्र अधिकांश टंका से धार उधार कर आनी। मात्र पर कोविड 19 जो जात्रा बंद कारण आर्थिक अवस्था शोचनीय हो पड़ा। नंबर चार, ओडिशार कटक भुवनेश्वर मेट्रो स्वप्न चुरमार। मेट्रो रेल नेटवर्क विकास पर राज्य सरकार ठार् एपर्यंत कौन से प्रस्ताव मिलना बोली राज्यसभा गृह निर्माण एवं नगरांचल मंत्री हरदीप सिंह पुरी सूचना देते। ओडिशार मेट्रो रेल नेटवर्क कौन सी योजना अच्छे कि ना बोली राज्यसभा प्रश्न करते सांसद अश्विनी वैष्णव। तेज तक प्रश्नर उत्तर दे मंत्री हरदीप सिंह पुरी कहते यह राज्य सरकार दायित्व। राज्य सरकार प्रस्ताव रखिले केन्द्र सरकार सहरांचल मेट्रो लाइन योजना आर्थिक सहायता
ପାଇଥାନ୍ତେ। କିନ୍ତୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଏ ଯାଏ ମେଟ୍ରୋ ରେଳ ବିକାଶ ପାଇଁ କୌଣସି ପ୍ରସ୍ତାବ ଆସିନାହିଁ ବୋଲି ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି। ତେବେ ବିଜେଡି ତରଫରୁ ନିର୍ବାଚନ ଇସ୍ତାହାର ପ୍ରତିଶ୍ରୁତିରେ ଭୁବନେଶ୍ୱରରୁ କଟକ ମେଟ୍ରୋ ସେବା ଆରମ୍ଭ କରାଯିବ ବୋଲି ପ୍ରସ୍ତାବ ଦିଆଯାଇଥିଲା। ରାଜ୍ୟପାଳ ଅଭିଭାଷଣରେ ମଧ୍ୟ ମେଟ୍ରୋ ଲାଇନ୍ ଗଢ଼ାଯିବ ବୋଲି କହିଥିଲେ, ମାତ୍ର ଏପର୍ଯ୍ୟନ୍ତ କୌଣସି ମେଟ୍ରୋ ଲାଇନ୍ କାମ ଆଗାଇ ନାହିଁ କିମ୍ବା କେନ୍ଦ୍ର ନିକଟରେ ଏ ବାବଦରେ କୌଣସି ପ୍ରକାର ପ୍ରସ୍ତାବ ଦିଆଯାଇ ନାହିଁ। ନମ୍ବର ପାଞ୍ଚ, କଟକ ରିଙ୍ଗ ରୋଡ଼ ପାଇଁ ବାଟ ଫିଟିଲା। 100 କିଲୋମିଟର ରାସ୍ତା ପାଇଁ DPR ପ୍ରସ୍ତୁତ, 2 ବର୍ଷରେ ସରିବ କାମ। କଟକ କ୍ୟାପିଟାଲ ରେଜୋରିଆନ୍ ରିଙ୍ଗ ରୋଡ଼ ଚୂଡ଼ାନ୍ତ ହୋଇଛି। NHAI ର ସୂଚନା ଅନୁସାରେ ଏହି ରିଙ୍ଗ ରୋଡ଼ ଖୋର୍ଦ୍ଧା ଟାଙ୍ଗୀରୁ ଆରମ୍ଭ ହେବ, ବିହାର ଟାଙ୍ଗୀ କଟକରେ ଶେଷ ହେବ। ପ୍ରାୟ 100 କିଲୋମିଟର ଏହି ରିଙ୍ଗ ରୋଡ଼ ପାଇଁ DPR ପ୍ରସ୍ତୁତ ହୋଇସାରିଛି। ତେବେ ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି। ଗତ 2 ବର୍ଷ ଭିତରେ କାମ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ଏନେଇ ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ସହିତ ଆଜି ସବିଶେଷ ଆଲୋଚନା ହେବ। ପୂର୍ବରୁ ବାରମ୍ବାର ଏହି ରିଙ୍ଗ ରୋଡ଼ର ନକ୍ସା ବଦଳା ଯାଉଥିବାରୁ ଏନେଇ ଟେଣ୍ଡର ପ୍ରକ୍ରିୟା ହୋଇପାରିନଥିଲା। ଏପରିକି କେତେ ଜମି ଅଧିଗ୍ରହଣ ହେବ ତାହା ମଧ୍ୟ ଚୂଡ଼ାନ୍ତ ହୋଇପାରିନଥିଲା। କିନ୍ତୁ ଏବେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଅନୁମତି ମିଳିସାରିଥିବାରୁ ରାଜ୍ୟ ସରକାରଙ୍କ ସହଯୋଗରେ ଏହି ପ୍ରସ୍ତାବକୁ ଚୂଡ଼ାନ୍ତ କାର୍ଯ୍ୟକାରୀ କରିବା ପାଇଁ ଯୋଜନା ଚାଲିଛି। ସୂଚନାଯୋଗ୍ୟ, କଟକ ଭୁବନେଶ୍ୱର ସହର ଦେଇ ଯାଇଥିବା ଜାତୀୟ ରାଜପଥ 16 ଭିଡ଼ କମାଇବା ପାଇଁ 2015 ଏହି ରିଙ୍ଗ ରୋଡ଼ ଯୋଜନା କରାଯାଇଥିଲା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧିକାରୀମାନେ ମିଶି ଏହି ରିଙ୍ଗ ରୋଡ଼ର ନକ୍ସା ପ୍ରସ୍ତୁତ କରିଥିଲେ। ଏଥିରେ ପିତାପଲ୍ଲୀ ଛକଠାରୁ ମଙ୍ଗୁଳି ଛକ ପର୍ଯ୍ୟନ୍ତ ବାଇପାସ୍ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏଥିରେ 4 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ହୋଇଥାନ୍ତା। ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧା ସହର ପାଳତଣ୍ଡା ପଡ଼ାରୁ ଚୌଦ୍ୱାର ନିକଟସ୍ଥ ବଉଳା ପର୍ଯ୍ୟନ୍ତ 68 କିଲୋମିଟର ରାସ୍ତା ନିର୍ମାଣ ହୋଇଥାନ୍ତା। ନମ୍ବର 6, ଫାସ୍ଟ୍ୟାଗ୍ର ଆସିଲା ନୂଆ ନିୟମ, ଏଣିକି ମିନିମମ୍ ବାଲାନ୍ସ ରଖିବା ଆବଶ୍ୟକତା ନାହିଁ। ନ୍ୟାସନାଲ୍ ହାଇୱେରେ ଯାତ୍ରା କରୁଥିଲେ ଫାସ୍ଟ୍ୟାଗ୍ ଖବର ଜାଣିବା ଜରୁରୀ। ଯଦି ଆପଣ ଫାସ୍ଟ୍ୟାଗ୍ ବ୍ୟବହାର କରୁଛନ୍ତି ତେବେ ବର୍ତ୍ତମାନ ପାଇଁ ଏଥିରେ ପରିବର୍ତ୍ତନ କରାଯାଇ ନୂଆ ନିୟମ ଅଣାଯାଇଛି, ଯାହାଟା ଜାଣିବା ଆପଣଙ୍କ ପାଇଁ ନିହାତି ଦରକାର ଅଛି। ଫାସ୍ଟ୍ୟାଗ୍ରେ ଏବେ ମିନିମମ୍ ବାଲାନ୍ସ ରଖିବା ଆବଶ୍ୟକତା ନାହିଁ। ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ଏ ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ସୁବିଧା କେବଳ କାର୍, ଜିପ୍ ଏବଂ ଭ୍ୟାନ୍ ପାଇଁ ଲାଗୁ ହେବ, ବାଣିଜ୍ୟିକ ଯାନଗୁଡ଼ିକ ଏଥିରୁ ବାଦ୍ ଦିଆଯାଇଛି। NHAI ପକ୍ଷରୁ ମିଳିଥିବା ସୂଚନା ମୁତାବକ ଫାସ୍ଟ୍ୟାଗ୍ ଜାରି କରିଥିବା ବ୍ୟାଙ୍କ ସିକ୍ୟୁରିଟି ଜମାକୁ ଛାଡ଼ିଦେଲେ କୌଣସି ମିନିମମ୍ ବାଲାନ୍ସ ରଖିବା ନେଇ ବାଧ୍ୟତା କରିପାରିବେ ନାହିଁ। ପୂର୍ବରୁ ସିକ୍ୟୁରିଟି ଜମା ସହିତ ମିନିମମ୍ ବାଲାନ୍ସ ରଖିବା ଆବଶ୍ୟକତା କରୁଥିଲା ବ୍ୟାଙ୍କ, କିନ୍ତୁ ଏଥିରେ ପରିବର୍ତ୍ତନ କରାଯାଇଛି, ଏଣିକି ଆପଣଙ୍କୁ ଆଉ ମିନିମମ୍ ବାଲାନ୍ସ ରଖିବାର କୌଣସି ଆବଶ୍ୟକତା ନାହିଁ। ନମ୍ବର 7, ଆଜିଠାରୁ ସବୁଦିନ ପାଇଁ ଖୋଲିଲା ଶ୍ରୀମନ୍ଦିର। ରବିବାର ଦିନ ମଧ୍ୟ ବଡ଼ ଦେଉଳରେ ମିଳିବ ଠାକୁରଙ୍କ ଦର୍ଶନ। ଶ୍ରୀକ୍ଷେତ୍ରରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ରହିଥିବା ସମସ୍ତ ଅସୁବିଧା ଦୂର ହୋଇଛି। ଏଥର ସବୁଦିନ ଶ୍ରୀମନ୍ଦିରକୁ ଯାଇ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଓ ଭକ୍ତ ପ୍ରଚଳନ କରୁଥିବା ସମସ୍ତ ସ୍ଥାନଗୁଡ଼ିକ ସାନିଟାଇଜ୍ କରିବା ପାଇଁ ପ୍ରତି ରବିବାର ଦିନ ଠାକୁରଙ୍କ ଦର୍ଶନ ବନ୍ଦ ରହୁଥିଲା, ତେବେ ଏହି କଟକଣା ଏବେ ହଟିଯାଇଛି। ଭକ୍ତଙ୍କ ପାଇଁ ସବୁଦିନ ଖୋଲିଲା ଶ୍ରୀମନ୍ଦିର, ରବିବାର ଦିନ ମଧ୍ୟ ଖୋଲିବ। ଏ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ SOP ଜାରି କରାଯାଇଛି। ମନ୍ଦିର ପରିସରରେ ସମସ୍ତ ଭକ୍ତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଶ୍ରଦ୍ଧାଳୁମାନେ ନିଜ ହାତ ସାନିଟାଇଜ୍ କରିବା ସହିତ ସାମାଜିକ ଦୂରତା ରକ୍ଷା କରିବା ପାଇଁ ପଡ଼ିବ। ଏହାଛଡ଼ା ମନ୍ଦିର ଭିତରରେ କୌଣସି ମୂର୍ତ୍ତିକୁ ସ୍ପର୍ଶ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏପରିକି ପାନ କିମ୍ବା ତମାଖୁ ଖାଇ ମନ୍ଦିର ଭିତରେ ପ୍ରବେଶ କରି ଛେପ ପକାଇଲେ 1000 ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ। ଏହାଛଡ଼ା ଶ୍ରୀମନ୍ଦିର ଭିତରକୁ ପଲିଥିନ୍ ବ୍ୟାଗ୍ ନେବା ମଧ୍ୟ ମନା କରାଯାଇଛି। ନିୟମ ଉଲ୍ଲଙ୍ଘନ କଲେ 100 ଟଙ୍କା ଜୋରିମାନା ଗଣିବା ପାଇଁ ପଡ଼ିବ। ସେହିପରି ମନ୍ଦିରର ନିର୍ଦ୍ଦିଷ୍ଟ ସ୍ଥାନରେ ଦୀପ ଦେଇପାରିବେ ଶ୍ରଦ୍ଧାଳୁ। ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବନ କରିବା ପାଇଁ ମଧ୍ୟ ଅନୁମତି ମିଳିଛି। ପୁରୀବାସୀଙ୍କ ପାଇଁ 6:00 ରୁ 7:00 ଯାଏ ଠାକୁର ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନମ୍ବର 8, ଭ୍ୟାକ୍ସିନ୍ ପାଇଁ ଭାରତକୁ ଡୋମିନିକା ପ୍ରଧାନମନ୍ତ୍ରୀଙ୍କ ଧନ୍ୟବାଦ। ଭାରତର ମିତ୍ର ଦେଶଗୁଡ଼ିକୁ ଭାରତ ମାଗଣାରେ କରୋନା ଟିକା ଦେଉଛି। ଏହି ପରିପ୍ରେକ୍ଷୀରେ ଡୋମିନିକାକୁ ମଧ୍ୟ ଭ୍ୟାକ୍ସିନ୍ ଯୋଗାଇ ଦେଇଛି ଭାରତ। ଡୋମିନିକାକୁ 35,000 ଟିକା ପଠାଇଛି ଭାରତ। ଏହି 35,000 ଟିକା ଡୋମିନିକାର ଅଧା ଜନସଂଖ୍ୟାକୁ ଟିକାକରଣ କରିବାରେ ସଫଳ ହେବ, କାରଣ ଡୋମିନିକାରେ ମୋଟ ଜନସଂଖ୍ୟା 72,000। ତେବେ ଡୋମିନିକାରେ ଟିକା ପହଞ୍ଚିବା ପରେ ଡୋମିନିକା ପ୍ରଧାନମନ୍ତ୍ରୀ ରୁଜବେଲ୍ଟ ସ୍କାରିକ୍ ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ନମ୍ବର 9, ଭାରତରୁ କାନାଡ଼ାକୁ ଯିବ କରୋନା ଟିକା, ନିଶ୍ଚିନ୍ତ କଲେ ପ୍ରଧାନମନ୍ତ୍ରୀ ମୋଦି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନ ତାଙ୍କର କାନାଡ଼ା ସମୀକ୍ଷକ ଜଷ୍ଟିନ୍ ଟ୍ରୁଡେଙ୍କୁ ନିଶ୍ଚିନ୍ତ କରି କହିଛନ୍ତି ଯେ ଭାରତ COVID-19 ଟିକା ପଠାଇବ। କେନ୍ଦ୍ର ସରକାର ଭାରତରେ ଉତ୍ପାଦିତ ହେଉଥିବା COVID-19 ଟିକାକୁ ଏପର୍ଯ୍ୟନ୍ତ 20 ଦେଶକୁ ପଠାଇ ସାରିଥିବା ବେଳେ ଆହୁରି ଅନେକ ଦେଶ ଭାରତରୁ ଟିକା ନେବା ପାଇଁ ଏବଂ କିଛି ବିକଶିତ ଦେଶ ଟିକା ମଧ୍ୟ ନେବା ପାଇଁ ଆଶା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ବନ୍ଧୁରାଷ୍ଟ୍ର କାନାଡ଼ାର ପ୍ରଧାନମନ୍ତ୍ରୀଙ୍କଠାରୁ ମୁଁ ଫୋନ୍ କଲ୍ ପାଇଛି। ତେବେ ଏହି ସମୟରେ କରୋନା ଟିକା ସହିତ ଅନ୍ୟ ପ୍ରସଙ୍ଗ ଉପରେ ମୋଦି ଏବଂ ଟ୍ରୁଡେଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏହି ଆଲୋଚନା ସମୟରେ ଗ୍ଲୋବାଲ୍ ଇକୋନୋମିକ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଜଷ୍ଟିନ୍ଙ୍କ ଟେଲିଫୋନ୍ କଲ୍ ପାଇଁ ମୁଁ ଖୁସି ଅନୁଭୂତ କରୁଛି। କାନାଡ଼ାକୁ କରୋନା ଟିକା ଯୋଗାଇ ଦେବା ପାଇଁ ମୁଁ ନିଶ୍ଚିତ କରିଛି। ନମ୍ବର 10, ମଙ୍ଗଳ କକ୍ଷରେ ପ୍ରବେଶ କଲା ଚୀନ୍ର ମହାକାଶଯାନ। ଚୀନ୍ କହିଛି ଯେ ତା'ର ମହାକାଶଯାନ ତିଆନ୍ ଏବେ ମଙ୍ଗଳ କକ୍ଷରେ ପ୍ରବେଶ କରିଛି, ଯାହାକି ଲୋହିତ ଗ୍ରହର ପୃଷ୍ଠରେ ଏକ ରୋବର୍ ରଖିବ ଏବଂ ସେଠାରେ ଭୂତଳ ଜଳ ସମ୍ପର୍କରେ ଏହା ସହିତ ପ୍ରାଚୀନ ଜୀବନ ସମ୍ପର୍କରେ ତଥ୍ୟ ହାସଲ କରିବ। ତେବେ ଏହି ମଙ୍ଗଳ ଗ୍ରହଟି ପୃଥିବୀ ପୃଷ୍ଠରୁ 7 ମାସ ପୂର୍ବରୁ ଯାତ୍ରା କରିଥିଲା। ବୁଧବାର ଦିନ ମଙ୍ଗଳ ପୃଷ୍ଠରେ ସଫଳତାର ସହିତ ପ୍ରବେଶ କରିଛି। ଏହା ସହିତ ଆମେରିକା ମଧ୍ୟ ଆସନ୍ତା ସପ୍ତାହରେ ତା ନିଜର ରୋବର୍କୁ ମଧ୍ୟ ମଙ୍ଗଳ ପୃଷ୍ଠରେ ଅବତରଣ କରାଇବା ପାଇଁ ଉଦ୍ୟମ କରିବ।